हेलो फ्रेंड्स, नमस्कार। जय जगन्नाथ। गुड मॉर्निंग। आज हेउछि जनवरी मास 19 तारीख गुरुवार। चलंतु जाणिने पाच दिनर टॉप न्यूज अपडेट। देश विदेश ठारु आरंभ करी ओडिसार समस्त गुरुत्वपूर्ण खबर आपण जाणि परिबे। सेथिपई आपणको अनुरोध भिडियोटिकु शेष पर्यंत देखंतु। किंतु ता पूर्वरु जदि आपण माने एपर्यंत आम चैनलकु सब्सक्राइब करिनाहंती ताहले तले थिबा रेड कलर सब्सक्राइब बटन उपरे क्लिक करी पाखरे थिबा बेल रा आइकनकु मध्य प्रेस कर दिंतु, जहाद्वारा समस्त न्यूज्र नोटिफिकेशन आपण सर्वप्रथमे पाई परिबे। प्रथम खबर, दशम समेटिव वन रिजल्ट प्रकाश। कॉपी करी धरा पड़ी 143 जन। प्रकाश पाइला दशम श्रेणी समेटिव वन रिजल्ट। बोर्ड वेबसाइट रे रिजल्ट उपलब्ध। फॉर्म फिलअप करते 532746 छात्र छात्री, तेब 13058 परीक्षार्थी अनुपस्थित रही थे। कॉपी करी धरा पड़ी 143 जन। सूचना थी कि मार्च 10 रु आरंभ हो मैट्रिक परीक्षा। मार्च 10 रु आरंभ ही परीक्षा 17 जाए चलो। तेब पूर्व नोटल और परीक्षा सेन्टर हेब परीक्षा। सब परीक्षापी प्रश्नपत्र ढांचा सामान रही। छात्र छात्री को परीक्षा प्रस्तुति आरंभ करने को निर्देश देते बोर्ड सभापति। यह 3029 केन्द्र में हेब परीक्षा। परवर्ती खबर, भुवनेश्वर में पहुंचला ऐतिहासिक टाकोटा विमान। प्रभात पुरुष विजु पट्टनायक बहु दुसाहसिक अभिचार व्यवहार कर टाकोटा विमान कल भुवनेश्वर में पहुंची। कोलकाता रा नेताजी सुभाष बोस विमानबंदर भुवनेश्वर को तीनोटी लरी रे टाकोटा विमान को अणा जाए। टाकोटा विमानटी को मरामति करा भुवनेश्वर विजु पट्टनायक अंतर्जातीय विमानबंदर सम्मुखें प्रदर्शित हो। भुवनेश्वर में पहुंचा पूर्व विजु बाबू विमान को देखापी कटक प्रबल भिड़ लगी। जगतपुर शिखरपुर मधुपाटना मुख्य राजपथ दे डाकोटा भुवनेश्वर अभिमुखे आसाला। परवर्ती खबर, आजठू पुणी राज्य में आरंभ हो कोविड टीकाकरण। आजठू पुणी राज्य में आरंभ हो कोविड टीकाकरण। मिलिप कोविशील्ड टीका। कोविशील्ड टीका 1,00,000 डोज आसी। सब् जिला टीका दि जाए। जो मैंने द्वितीय बुस्टर डोज नहीं ना टीका ने स्वास्थ्य विभाग परामर्श दे। परवर्ती खबर, 31 जनवरी पूर्व जारी हो पारे पीएम किसान योजनार 13 किस्ती। प्रधानमंत्री किसान सम्मान निधि 13 किस्ती खूब शीघ्र कृषकों खात आसवाक चाहे। हेले पूर्व कृषक मान मनरे किस्ती को नहीं उत्साह देखा मिले। पूर्वथर योजनार लाभार्थी को सूची बाहर कराई। तेब एथर आशंका कर लाभार्थी संख्या पूर्वथर अपेक्षा कमी पारे। रिपोर्ट अनुसाई 31 जनवरी पूर्व 13 किस्ती जारी होगा चाहे। कहवा गले प्रधानमंत्री नरेन्द्र मोदी 29 जनवरी निज मन कथा कहवाक चाहते। आशा करदिन पीएम किसान योजनार राशि जारी करते। परवर्ती खबर, बिवाद ह्युमान सागर। पत्नी आणिले सांघातिक अभियोग। पुणि थे बिवाद खेर में फसी हॉलीवुड आगधाड़ी गायक ह्युमान सागर। एथर ह्युमान सागर नाँ से सांघातिक अभियोग आनी पत्नी। ह्युमान शारीरिक और मानसिक निर्यातना देता बेले अतिष्ठ पत्नी महिला थाना द्वारस्थ होता जनाई। ह्युमान सागर पारिवारिक बिवाद अधिकांश समय चर्चा को आसुवा बेले गतका कि सब् सीमा अतिक्रम करज स्वामी निर्यातन अतिष्ठ पत्नी न्यायपी थाना द्वारा होते। परवर्ती खबर, गृह राष्ट्रमंत्री तुषारकांति बेहरा सरकारी क्वार्टर उपरको अंडामाड़। गृह राष्ट्रमंत्री तुषारकांति बेहरा सरकारी क्वार्टर उपरको अंडामाड़ छात्र कांग्रेस कर्मी मैंने अंडामाड़ कर। महिला क्रिकेटर राजश्री स्वईं मृत्यु और राजधानी भुवनेश्वर में दुई नाबालिका गणदुष्कर्म घटनार प्रतिबदर अंडामाड़ कांग्रेस मंत्री को इस्तफा दाबी कर घर आगे विक्षोभ कर आंदोलन बेले पुलिस मुहांमुही और धस्ताधस्ती हो। परवर्ती खबर, श्रीमंदिर यूनिफर्म पॉलिसी नुआ रूल को लैंड सब कमिटी अनुमोदन। श्रीजगन्नाथ महाप्रभु जमी किणाबिका नहीं 2019 यूनिफर्म पॉलिसी नुआ रूल श्रीमंदिर जमी परिचालना नियम को लैंड सब कमिटी अनुमोदन। कल श्रीमंदिर लैंड सब कमिटी बैठक में नियम उपर विस्तृत आलोचना हो। श्रीमंदिर मुख्य प्रशासक पीर विक्रम जादव अध्यक्षतार अनुषित बैठक में लैंड सब कमिटर सदस्य भाव में जिलापा समर्थ वर्मा समेत परिचालना कमिटी सदस्य आईन विभाग अधिकारी प्रत्नतत्व विभाग अधिकारी देवतर विभाग अधिकारी उपस्थित रही है। विस्तृत आलोचना पर श्रीमंदिर लैंड मैनेजमेंट रूल को लैंड सब कमिटी अनुमोदन करमोदित प्रस्ताव को परिचालना कमिटी को पठा। परिचालना कमिटी चूड़ांत मोहर मारे आईन विभाग को पठा। परवर्त समय यह आईन में परिणत हो।
ପରବର୍ତ୍ତୀ ଖବର ତହସିଲ ଅଫିସର ଚାରି କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଅଚାନକ ହରଫଙ୍କା ତହସିଲ ଅଫିସ ପରିଦର୍ଶନରେ ଯାଇଥିଲେ ସେ ଅଫିସର ହାଜିରା ରେଜିଷ୍ଟର ଓ କ୍ୟାସବୁକ୍ ଯାଞ୍ଚ କରିଥିଲେ ତେବେ ହାଜିରା ରେଜିଷ୍ଟରରେ ଦସ୍ତଖତ ଅନିୟମିତତା ଓ କ୍ୟାସବୁକ୍ ଅପଡେଟ୍ ହୋଇନଥିବା ଦେଖିବାକୁ ପାଇଥିଲେ ଏପରି ଅନିୟମିତତା ଦେଖିଲା ପରେ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଆକ୍ସନ୍ ନେଇଥିଲେ ଅନିୟମିତତା ଅଭିଯୋଗରେ ହରଫଙ୍କା ତହସିଲରେ କାର୍ଯ୍ୟରତ ଚାରିଜଣ କିରାଣୀ ଓ ଜଣେ ପିଅନଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତା ସହିତ ହରଫଙ୍କା ତହସିଲଦାରଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ପୂର୍ବରୁ ଜିଲ୍ଲାପାଳ ଅଚାନକ ବାଉଁଶୁନୀ ମେଡିକାଲ ଗସ୍ତରେ ଯାଇ ଚାରିଜଣ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ପରବର୍ତ୍ତୀ ଖବର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷ କୃତ୍ୟ ସମ୍ପୂର୍ଣ୍ଣ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଙ୍ଗା ପଞ୍ଚାୟତ ଜାନିସାଇ ଗ୍ରାମର କାର୍ଯ୍ୟରତ ଜଣେ ଶହୀଦ ଯବାନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ କୃତ୍ୟ ସମ୍ପନ୍ନ ହୋଇଛି ଶହୀଦ ଯବାନ ଜଣକ ହେଲା ଗ୍ରାମର ସ୍ୱର୍ଗତ ଅର୍ଜୁନ ପ୍ରଧାନଙ୍କ ପୁଅ ମହେଶ୍ୱର ପ୍ରଧାନ ସପନ ସେ ବିଏସ୍ଏଫ୍ରେ ନିୟୋଜିତ ଥିବାବେଳେ ଜଟଣୀସ୍ଥିତ କ୍ୟାମ୍ପରେ ୱାଟସଲ୍ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ସେ 1999 ମସିହାରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ଡ୍ୟୁଟି ସମୟରେ ଗତ ଶୁକ୍ରପର୍ତ୍ତନ ତାଙ୍କର ମୁଣ୍ଡ ଫୁଲାଇଥିଲା ତାଙ୍କୁ ଭୁବନେଶ୍ୱର ନେଇ ଚିକିତ୍ସିତ କରାଯାଇଥିଲା ମାତ୍ର ରବିବର୍ତ୍ତନ ରାତି ପ୍ରାୟ 1:30 ହଠାତ୍ ଗୁରୁତର ହୋଇ ପଡ଼ିବାରୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଚିକିତ୍ସିତ ଅବସ୍ଥାରେ ଗତକାଲି ଭୋର ପ୍ରାୟ 3 ସମୟରେ ତାଙ୍କର ଦେହାନ୍ତ ହୋଇଛି ପରବର୍ତ୍ତୀ ଖବର ମାଲ୍ୟପନ୍ତ ମହୋତ୍ସବରେ ଠେଲା ପେଲା ତିନି ହାତ ମାଲକାନଗିରି ଜିଲ୍ଲାର କଣପର୍ବ ମାଲ୍ୟପନ୍ତ ମହୋତ୍ସବର ଶେଷ ରଚନୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା ସମ୍ବଲପୁରର ମଣ୍ଟୁ ଛୁରିଆ ଏବଂ ଅଲିଉଡ଼ର କାଇକା ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ ରହିଥିଲା ତେବେ ଏହାକୁ ଦେଖି ପୁଲିସ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା ତେବେ ଧୀରେ ଧୀରେ ଭିଡ଼ ମାଲ୍ୟପନ୍ତ ପଡ଼ିଆରେ ପଢ଼ିବାରେ ଲାଗିଲା ରାତି 9 ବେଳକୁ ଭିଡ଼ ଏତେ ପଡ଼ିଲା ଯେ ବାହାରେ ଥିବା ଲୋକ ଭିତରେ ଜବରଦସ୍ତ ପଶିବାକୁ ଚେଷ୍ଟା କରୁଥିଲେ ଏହି ସମୟରେ ଠେଲାପେଲା ହୋଇଥିଲା ଯାହାଫଳରେ 3 ସାମାନ୍ୟ ଆହତ ହୋଇଥିଲେ ପରବର୍ତ୍ତୀ ଖବର ଡକାତି କରି ଧରାପଡ଼ିଲେ 2 ଛାତ୍ର ଡକାତ କ୍ୟାଙ୍ଗରେ କଲେଜ ଛାତ୍ର କାଲି ପୁଲିସ ଧରିଥିବା ଏକ ଡକାତ କ୍ୟାଙ୍ଗରେ 2 ଛାତ୍ର ରହିଛନ୍ତି ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ ପଢ଼ିବାରେ ଲାଗିଛି ପାଠ ପଢ଼ି ଭଲ ମଣିଷ ହେବା ବଦଳରେ ଛାତ୍ରମାନେ ଅପରାଧ ଦୁନିଆରେ ପାତ ରଖିବା ଆଲୋଚନାର ବିଷୟ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ପୁଲିସ ହାତରେ ଏହି ଡକାତ ଦଳ ଧରାପଡ଼ିଛନ୍ତି ଧରାପଡ଼ିଥିବା ଦୁର୍ବୃତ୍ତମାନେ ହେଲେ ସୋନପୁର ସହରର ଦେବାଶିଷ ଖପରୁଥିବା ବୀରମହାରାଜପୁର କେନ୍ଦୁପାଲି ଗାଁର ଚୁକେଇ ମେହେର ଏବଂ ନାବାଳକ ଥିବା ବୀରମହାରାଜପୁର ମହାବିଦ୍ୟାଳୟର ଜଣେ ଯୁକ୍ତ 3 ବିଏସ୍ସି ଛାତ୍ର ଓ ଜଣେ ଯୁକ୍ତ 2 ଛାତ୍ର 2 ନାବାଳକଙ୍କୁ ଜୁଭେନାଲ୍ ଜଷ୍ଟିସ୍ କୋର୍ଟରେ ହାଜର କରାଯିବ ଅନ୍ୟ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର 8 ଜିଲ୍ଲା ସାବଧାନ ଓଡ଼ିଶାରେ ଘନ କୁହୁଡ଼ି ପାଇଁ ଦିଆଗଲା ୟେଲୋ ୱାର୍ଣ୍ଣିଂ ରାଜ୍ୟର ଶୀତର ପ୍ରଭାବ ହ୍ରାସ ପାଇଛି ତେବେ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭାରତର ମଧ୍ୟଭାଗରେ ଥିବା ଗୁରୁଚାପ ପ୍ରଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଯାହା ରାଜ୍ୟର ତାପମାତ୍ରା ବୃଦ୍ଧି କରାଇବା ସହ କୁହୁଡ଼ି ପାଇଁ ସହାୟକ ହେଉଛି ଏହାରି ପ୍ରଭାବରେ ରାଜ୍ୟରେ ଆସନ୍ତା 2-3 ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଏନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ ଆଜି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି ଏନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼ କେନ୍ଦୁଝର ଅନୁକୂଳ ଢେଙ୍କାନାଳ କଟକ ଖୋର୍ଦ୍ଧା ନୟାଗଡ଼ ଓ କନ୍ଧମାଳ ସେହିପରି 20 ସକାଳ ପର୍ଯ୍ୟନ୍ତ 14 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ ଅନୁକୂଳ କେନ୍ଦୁଝର ମୟୂରଭଞ୍ଜ ଢେଙ୍କାନାଳ ଯାଜପୁର ବାଲେଶ୍ୱର ନୟାଗଡ଼ ଖୋର୍ଦ୍ଧା କଟକ ପୁରୀ ଜଗତସିଂହପୁର ଭଦ୍ରକ ଓ କେନ୍ଦ୍ରାପଡ଼ା ସେପରି 21 ସକାଳ ପର୍ଯ୍ୟନ୍ତ କନ୍ଧମାଳ ଅନୁକୂଳ ଢେଙ୍କାନାଳ ଯାଜପୁର ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଖୋର୍ଦ୍ଧା କଟକ ଗଞ୍ଜାମ ଗଜପତି ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପରବର୍ତ୍ତୀ ଖବର ଜୋରନ୍ଦା ମେଳାକୁ ନେଇ ଅନିଶ୍ଚିତତା ବୈଠକ ପର୍ଚ୍ଚନା କଲା କୋପିନଥାରୀ ମହିମା ସମାଜ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାସ୍ଥିତ ମହିମା ପୀଠର ତୃତୀୟ ପେଢ଼ାର ଥିବା ସାଧୁଙ୍କ ଉପାସନା ପୀଠ ଉଚ୍ଛେଦ ଘଟଣାକୁ ନେଇ 2 ବିତିବାକୁ ବସିଲାଣି ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ନା ସେମାନଙ୍କୁ ଥଇଥାନ କରାଗଲା ନା ନୂତନ ଉପାସନା ପୀଠ ନିର୍ମାଣ କରାଗଲା ଯେଉଁଥିପାଇଁ ଜୋରନ୍ଦା ମାଘ ମେଳାର ପ୍ରଥମ ପ୍ରସ୍ତୁତି ବୈଠକକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋପିନଥାରୀ ମହିମା ସମାଜ ତେଣୁ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆୟୋଜନକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଚା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପଶିଥିବା ମାଘମେଳା ପ୍ରସ୍ତୁତି ବୈଠକକୁ ବର୍ଜନା କରିଛନ୍ତି ମହିମା କାତିର କୋପିନଥାରୀ ମହିମା ସମାଜ ଫଳରେ କେବଳ ପକଳଧାରୀ ମହିମା ସନ୍ନ୍ୟାସୀଙ୍କୁ ନେଇ ବୈଠକ କରିବାକୁ ବାଧ୍ୟ ହୋଇଥିଲା ଜିଲ୍ଲା ପ୍ରଶାସନ ଆଗାମୀ ବୈଠକରେ ପ୍ରଶାସନ ଯଦି କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରେ ତେବେ ସେମାନେ ମାଘମେଳାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବେ ବୋଲି ଚେତାବନୀ ଦେଇଛନ୍ତି କୋପିନଥାରୀ ମହିମା ସମାଜ ସାଧୁ ପରବର୍ତ୍ତୀ ଖବର 3 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ତ୍ରିପୁରାରେ 16 ଫେବୃଆରୀ ନାଗାଲାଣ୍ଡ ଓ ମେଘାଳୟରେ 27 ହେବ ମତଦାନ ତ୍ରିପୁରା ମେଘାଳୟ ଓ ନାଗାଲାଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି
ବୁଧବାର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତାରିଖ ଘୋଷଣା କରିଛନ୍ତି। ତିନୋଟି ରାଜ୍ୟରେ ଗତଥର ଭଳି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତ୍ରିପୁରାରେ 16 ଫେବୃଆରୀରେ ମତଦାନ ହେବ, ସେଭଳି ନାଗାଲାଣ୍ଡ ଓ ମେଘାଳୟରେ 31 ଫେବୃଆରୀରେ ଭୋଟିଂ ହେବ। ତିନୋଟି ରାଜ୍ୟରେ 2 ମାର୍ଚ୍ଚରେ ଫଳାଫଳ ଆସିବ। ତ୍ରିପୁରାରେ ଯେଉଁଠି ବିଜେପିର ସରକାର ରହିଛି, ସେଭଳି ମେଘାଳୟ ଓ ନାଗାଲାଣ୍ଡରେ ବିଜେପିର ମେଣ୍ଟ ସରକାର ରହିଛି। ତିନୋଟି ରାଜ୍ୟରେ ଗତ ବର୍ଷ ଫେବୃଆରୀରେ ଭୋଟିଂ ହୋଇଥିଲା। ତିନୋଟି ରାଜ୍ୟରେ 60 ବିଧାନସଭା ଆସନ ରହିଛି। ଏଭଳି ସ୍ଥିତିରେ ସରକାର ଗଠନ ପାଇଁ ବହୁମତ ପାଇଁ ମ୍ୟାଜିକ୍ ନମ୍ବର 31 ରହିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ସାରା ଦେଶରେ ରେଳ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦୂରଦୂରାନ୍ତର ଯାତ୍ରାକୁ ହ୍ରାସ କରିବା ପାଇଁ ଦେଶର ଅନେକ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସଞ୍ଚାଳନ ଆରମ୍ଭ କରାଯାଇଛି। ଏଥିସହିତ କେତେକ ରୁଟ୍ରେ ଏବେ ଏହାର ସଞ୍ଚାଳନ ଆରମ୍ଭ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ବନ୍ଦେ ଭାରତ ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ସଞ୍ଚାଳନ କରାଯିବ। ଏବେ ଆପଣ ଦିଲ୍ଲୀରୁ ଜୟପୁର ଯାତ୍ରାକୁ ମାତ୍ର 1.5 ଘଣ୍ଟା ମଧ୍ୟରେ ଶେଷ କରିପାରିବେ। ଫେବୃଆରୀ ଶେଷ ସୁଦ୍ଧା ଏହା ଆରମ୍ଭ ହୋଇପାରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଜନରେ ଠକୁଛନ୍ତି ଦଲାଲ, 10 କେଜି ଅଧିକ ନେଉଛନ୍ତି। ଧାନ ପରେ ଶୋଷଣର ଶିକାର ହେଉଛନ୍ତି କପା ଚାଷୀ। ଉଚିତ ବଜାର ବ୍ୟବସ୍ଥା ନଥିବାରୁ କପା ଚାଷୀମାନେ କଷ୍ଟ ଉପାର୍ଜିତ ଫସଲକୁ ଶାଗ ମାଛ ଦରରେ ଦଲାଲଙ୍କୁ ବିକି ଦେଉଛନ୍ତି, ଆଉ ଏହାର ସୁଯୋଗ ନେଇ ଦଲାଲମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି, ଓଜନରେ ଠକଉଛନ୍ତି, ଚାଷୀଙ୍କୁ ଠକାଇ ଅଧିକ 10 କେଜି କପା ନେଉଛନ୍ତି। ଏପରି ଅଭିଯୋଗ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରୁ ଆସିଛି। ଠକେଇ ଅଭିଯୋଗରେ 2 ଦଲାଲଙ୍କୁ ଗାଁ ଲୋକେ ଧରି ପୁଲିସ ଜିମା ଦେଇଛନ୍ତି। ପରବର୍ତ୍ତୀ ଖବର, ସିକ୍ସର କିଙ୍ଗ ହେଲେ ରୋହିତ ଶର୍ମା, କାଟିଲେ MS ଧୋନିଙ୍କ ରେକର୍ଡ। ଭାରତ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ପୁନର୍ବାର ନିଜ ବ୍ୟାଟ୍ରେ ଧମାଲ ସୃଷ୍ଟି କରିଛନ୍ତି। ସେ ହାଇଦ୍ରାବାଦରେ ଚାଲିଥିବା ୱାନ୍ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଧମାକା ଏଣ୍ଟ୍ରି କରିଥିଲେ ଏବଂ ରୋମାଞ୍ଚକର ଛକା ମାରିଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ଏକ ଐତିହାସିକ ରେକର୍ଡ ନିଜ ନାମରେ କରିଦେଇଛନ୍ତି। ରୋହିତ ଶର୍ମା ଭାରତ ଭୂମିରେ ୱାନ୍ଡେ କ୍ରିକେଟ୍ ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳିର ସ୍ଥାନ ପାଇଛନ୍ତି। ଏହି ମାମଲାରେ ସେ ପୂର୍ବ କ୍ୟାପ୍ଟେନ୍ ଧୋନିଙ୍କ ରେକର୍ଡ ମଧ୍ୟ କାଟିଦେଇଛନ୍ତି। ତେବେ ରୋହିତ ଶର୍ମା ଏହି ଉପାଧି ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦର ୱାନ୍ଡେ ମ୍ୟାଚ୍ରେ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବିରାଟ କୋହଲି ଶିଖର ଧୱନଙ୍କ ରେକର୍ଡ ଭାଙ୍ଗି 1 ନମ୍ବର ହେଲା ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 4 3 ମ୍ୟାଚ୍ ବିଶିଷ୍ଟ ତିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଗୋଟିଏ ପଟେ ଲଗାତାର ୱିକେଟ୍ ଯାଉଥିବା ବେଳେ ଅନ୍ୟପଟେ ସ୍ଥିର ରହି ଶତକ ପୂରଣ କରିଛନ୍ତି। ଏହା ସହିତ ଶୁଭମନ ବିରାଟ କୋହଲି ଏବଂ ଶିଖର ଧୱନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଦିନିକିଆରେ 19 ଇନିଂସରେ 1000 ରନ୍ ସଂଗ୍ରହ କରି ସେହି ରେକର୍ଡ କରିଛନ୍ତି ଏବଂ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଇମାମ ଉଲ୍ ହକଙ୍କ ରେକର୍ଡ ସହିତ ବରାବର ରହିଛନ୍ତି। ପରବର୍ତ୍ତୀ ଖବର, ଦୌଡ଼ରାଣୀ ଦୂତିଚାନ୍ଦ ନିଲମ୍ବିତ। ଦୌଡ଼ରାଣୀ ତଥା ଓଡ଼ିଆ ଧାପିକା ଦୂତିଚାନ୍ଦ ନିଲମ୍ବିତ। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ସ୍ପ୍ରିଣ୍ଟର ଦୂତିଚାନ୍ଦ, ନିଲମ୍ବିତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି, ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା କଥାକୁ ଅସ୍ୱୀକାର କରିଛନ୍ତି। ଦୂତି କହିଛନ୍ତି, ଏଭଳି କୌଣସି ଚିଠି ମୋତେ ଏଯାଏଁ ମିଳିନାହିଁ, ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଛ। ଡୋପ୍ ଟେଷ୍ଟରେ ବିଫଳ କିମ୍ବା ନିଲମ୍ବିତ ହୋଇଥିବା ନେଇ କର୍ତ୍ତୃପକ୍ଷଙ୍କଠାରୁ କୌଣସି ମେଲ୍ ମିଳିନଥିବା କହିଛନ୍ତି ଦୂତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା। ହାତୀଙ୍କୁ ସୁରକ୍ଷା ଦେବା ପାଇଁ ତୁରନ୍ତ ଆକ୍ସନ୍ ପ୍ଲାନ୍ ଲାଗୁ ପାଇଁ ନିର୍ଦ୍ଦେଶ। ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା, ହାତୀଙ୍କୁ ସୁରକ୍ଷା ଦେବା ପାଇଁ ତୁରନ୍ତ ଆକ୍ସନ୍ ପ୍ଲାନ୍ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଏଣ୍ଟ ଟାସ୍କଫୋର୍ସ ପ୍ରସ୍ତୁତ କରିଛି ଏହି ଆକ୍ସନ୍ ପ୍ଲାନ୍। ଶ୍ରୀଲଙ୍କା ଓ କର୍ଣ୍ଣାଟକ ମଡେଲରେ ପ୍ରସ୍ତୁତ ହୋଇଛି ଆକ୍ସନ୍ ପ୍ଲାନ୍। ଏହି ପ୍ଲାନ୍କୁ ଅନୁମତି ପ୍ରଦାନ କରିଛି ରାଜ୍ୟ ସରକାରଙ୍କ ହାଇ ପାୱାର କମିଟି। 3 ସପ୍ତାହ ମଧ୍ୟରେ ଏହି ଆକ୍ସନ୍ ପ୍ଲାନ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ବନ କର୍ମଚାରୀ ତୁରାମ ପୂର୍ତ୍ତି ଆତ୍ମହତ୍ୟା ମାମଲାରେ ତାଙ୍କ ପତ୍ନୀଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାର୍ଚ୍ଚରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ, ଏନେଇ ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ ଆଶିଷ ମିଶ୍ର। ପରବର୍ତ୍ତୀ ଖବର, ୟୁକ୍ରେନ୍ରେ ବିମାନ ଦୁର୍ଘଟଣା, 16 ମୃତ। ୟୁକ୍ରେନ୍ରେ ବଡ଼ ଧରଣର ହେଲିକପ୍ଟର କ୍ରାସ୍ ହୋଇଛି। ଏକ ବିଲ୍ଡିଂରେ ପିଟି ହୋଇ ହେଲିକପ୍ଟରଟି ଜଳିଯାଇଛି। ଏଥିରେ ମନ୍ତ୍ରୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। 16 ଜଣ ମୃତକଙ୍କ ମଧ୍ୟରେ ୟୁକ୍ରେନ୍ର ମନ୍ତ୍ରୀ ଡେନିମ୍ ଥିବା ସୂଚନା ମିଳିଛି। କିଭ୍ ନିକଟ ପ୍ରଭାରୀରେ ହେଲିକପ୍ଟର କ୍ରାସ୍ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରୀୟ ପୁଲିସ୍ ପ୍ରବକ୍ତାଙ୍କ ସୂଚନା ମୁତାବକ ୟୁକ୍ରେନ୍ର କିଣ୍ଡରଗାର୍ଟନ୍ ନିକଟସ୍ଥ ପ୍ରେଭେରି ସହରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 16 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ମନ୍ତ୍ରୀଙ୍କ ସମେତ ସରକାରଙ୍କ ଅନେକ ଶୀର୍ଷ ଅଧିକାରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବ୍ଲାକ୍ରେ ହକି ଟିକେଟ୍ ବିକ୍ରି କରୁଥିଲେ, ଗିରଫ ହେଲେ 5 ଜଣ। FIH ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023 ପାଇଁ ସମଗ୍ର ଓଡ଼ିଶାରେ ପ୍ରବଳ ଉତ୍ସାହ ରହିଛି। ରାଉରକେଲା ଓ ଭୁବନେଶ୍ୱରରେ ହେଉଥିବା ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେଉଛି। ପୂର୍ବରୁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ସରିଥିବା ବେଳେ ଅଫ୍ଲାଇନ୍ରେ ପ୍ରାୟତଃ ଟିକେଟ୍ ସରିଯାଇଛି। ହକି ବିଶ୍ୱକପ୍ର ଟିକେଟ୍ ଖଣ୍ଡିଏ ପାଇଁ କିଏ ଦିନ ତମାମ ଖରାରେ ଠିଆ ହୋଇ ଖାଲି ହାତରେ ଫେରିଛି, ତ କିଏ ଅନ୍ଲାଇନ୍ରେ କାଟିବାକୁ ଯାଇ ବାରମ୍ବାର ବିଫଳ ହୋଇଛି। ଭାରତ ନାଇଖୋଳୁ ପଛେ, ଯେକୌଣସି ମ୍ୟାଚ୍ର ପାସ୍ ଖଣ୍ଡି ମିଳିଗଲେ କେମିତି ଭିତରୁ ଟିକେ ବୁଲି ଆସନ୍ତେ, ସେଥିପାଇଁ ଖେଳପ୍ରେମୀ ବିଭିନ୍ନ ପ୍ରକାର
କସରତ ଚଳାଇଛନ୍ତି ଆଉ ଏହାର ଫାଇଦା ଉଠାଇଛନ୍ତି କେତେକ କଳାପଚାରୀ। ଏପରି ସୂଚକରେ ଅନଲାଇନ୍ରେ ଚଢ଼ା ଦାମରେ ଟିକେଟ୍ ବିକ୍ରି କରି ମାଲେମାଲ ହେଉଥିବା ପାଞ୍ଚ ଜଣଙ୍କୁ ବାନ୍ଧିଛି ଶହୀଦ ନଗର ଥାନା ପୁଲିସ। ପରବର୍ତ୍ତୀ ଖବର, ଗାଡ଼ି ନମ୍ବର ପ୍ଲେଟ୍ରେ ଠାକୁର ଲେଖି ଗଣିଲେ ତଣ୍ଟ, 28,000 ଟଙ୍କାର ଫାଇନ୍। ଫର୍ଚୁନର କାର୍ ନମ୍ବର ପ୍ଲେଟ୍ରେ ନମ୍ବର ପତଳରେ ଲେଖାଥିଲା ଠାକୁର। ଏହାର ଭିଡ଼ିଓ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିବା ପରେ ପୁଲିସ ଏହାର ଯାଞ୍ଚ କଲା। ଏକ ଚେକ୍ ଗେଟ୍ରେ କାର୍ଟିକୁ ରଖି ମାଲିକଠାରୁ 28,000 ଟଙ୍କା ଚାଲାଣ କାଟିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ବାରଣାସୀରେ ଏକ ଫର୍ଚୁନର ଗାଡ଼ି ମାଲିକକୁ ପୁଲିସକୁ ଆଖି ଦେଖାଇବା ମହଙ୍ଗା ପଡ଼ିଲା। ଫର୍ଚୁନର ମାଲିକଙ୍କ କାର୍ ନମ୍ବର ପ୍ଲେଟ୍ରେ ନମ୍ବର ଲେଖା ନ ହୋଇ ଠାକୁର ବୋଲି ଲେଖା ହୋଇଥିଲା। ଏହା ସହ ଗାଡ଼ି ପଛରେ ପୁଲିସ ବୋଲି ମଧ୍ୟ ଲେଖା ହୋଇଥିଲା। ସେକ୍ରେଟାରୀ ଗାଡ଼ି ରଖିବାରୁ ମାଲିକ ଜଣକ ପୁଲିସ ସହ ଯୁକ୍ତି ତର୍କ କରିଥିଲେ, ଯାହା ତାଙ୍କୁ ଅଡୁଆରେ ପକାଇଥିଲା। ଶେଷରେ 28,500 ଟଙ୍କା ଚାଲାଣ କଟିଥିଲା। ପରବର୍ତ୍ତୀ ଖବର, ଭୁଲ ବଶତଃ ଖୋଲି ଯାଇଥିଲା ବିମାନର ତ୍ୱର, ମୁଁ ଦୁଃଖିତ, ସାଂସଦ ତେଜସ୍ୱୀ ସୂର୍ଯ୍ୟଙ୍କ ବକ୍ତବ୍ୟ ଉପସ୍ଥାପନ କଲେ ସିନ୍ଥିଆ। ଇଣ୍ଡିଗୋ ବିମାନରେ ଜରୁରୀକାଳୀନ ତ୍ୱର ଖୋଲିବା ମାମଲାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଥିଆ କାଲି ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଏହି ଘଟଣା ପାଇଁ ପ୍ରଥମରୁ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟ କ୍ଷମା ମାଗି ସାରିଛନ୍ତି। ଭୁଲ ବଶତଃ ସେ ବିମାନର ବୋର୍ଡିଂ ପ୍ରକ୍ରିୟା ଚାଲିଥିବା ବେଳେ ଜରୁରୀକାଳୀନ ତ୍ୱର ଖୋଲି ଦେଇଥିଲେ। ଏହା ସହ ଘଟଣାକୁ ନେଇ ବିରୋଧୀମାନେ ଯେଭଳି ବୟାନ ଦେଇଛନ୍ତି ତାପରେ ସିନ୍ଥିଆ କିଛି କହିବା ମନା କରିଦେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।